ଜୟ ଜଗନ୍ନାଥ। ମୋ ପାଖରେ ଆପଣ ଦେଖୁଥିବେ ମହାପ୍ରଭୁଙ୍କର ଯେଉଁ ଦୁର୍ଲଭ, ଯେଉଁ ସମସ୍ତେ କୁହନ୍ତି ଝୁମ୍ପା। ଆଉ କାଳିଆ ସାଆନ୍ତ ଏଠି କେଉଁଠି ପିନ୍ଧନ୍ତି ଜାଣିଛନ୍ତି? ନାକଚଣାରେ। ଆପଣ ସଦାବେଳେ ଜାଣିଥିବେ, ମହାପ୍ରଭୁ ଦିନଠୁ ଅଧିକ ରାତିରେ ଅଧିକ ସଜେଇ ହୁଅନ୍ତି। କାହିଁକି ନା ଦେଖନ୍ତୁ, ଚନ୍ଦନ ଚନ୍ଦନ ସର୍ବାଙ୍ଗ ପରେ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶ ମହାପ୍ରଭୁ ଯିଏ ପରିଧାନ କରନ୍ତି। ଆଉ କ'ଣ ପିନ୍ଧନ୍ତି ନା ଯେଉଁ ବସ୍ତ୍ର ପରିଧାନ, ଗୀତ ଗୋବିନ୍ଦ ବସ୍ତ୍ର। କାହିଁକି କୁହାଯାଏ, ମହାପ୍ରଭୁଙ୍କର ପହୁଡ଼ ଆଳତି ସରିଲା ପରେ ମହାପ୍ରଭୁ ଯାଆନ୍ତି କେଉଁଠିକି ନା ରାଧା ମାଙ୍କ ପାଖକୁ ଯାଇଥାନ୍ତି ରାସ କରିବା ପାଇଁ। ସେଇ ଯୋଗୁଁ ମହାପ୍ରଭୁଙ୍କୁ ଦିନଠୁ ଅଧିକ ରାତିରେ ଅଧିକ ସଜାଯାଏ। ଚନ୍ଦନ ସର୍ବାଙ୍ଗ ହୋଇଥାଏ, ତାପରେ ଗୀତ ଗୋବିନ୍ଦ ପରିଧାନ କରନ୍ତି, ତାପରେ ଫୁଲ ଅଳଙ୍କାର ପରିଧାନ କରନ୍ତି, ଆଖି ପତା ଲଗାଯାଏ, ହାତ ଲଗାଯାଏ, ତାପରେ ନାକଚଣା, ଝୁମ୍ପା, ଏଇ ସବୁ ଜିନିଷ ମହାପ୍ରଭୁ ହୃଦୟ ପଦକ ସବୁ ଜିନିଷ ଲାଗି ସାରିଲା ପରେ, ମହାପ୍ରଭୁଙ୍କୁ ପୌଢ଼ ଆଳତି ପରେ, ଭୋଗ ସରିଲା ପରେ, ପୌଢ଼ ଆଳତି ପରେ ମହାପ୍ରଭୁ ବୃନ୍ଦାବନ ଯାଆନ୍ତି। କିନ୍ତୁ ଏ ଜିନିଷକୁ ଝୁମ୍ପା କୁହାଯାଏ, ମହାପ୍ରଭୁ ନାକରେ ପରିଧାନ କରନ୍ତି। କାହିଁକିନା ଆପଣ ଜାଣିଥିବେ, ମହାପ୍ରଭୁଙ୍କର ଡାହାଣ ଆଖି ସୂର୍ଯ୍ୟ, ବାଁ ଆଖି ଚନ୍ଦ୍ର। ସେଇ ଯୋଗୁଁ ତ କୁହାଯାଇଛି ମହାପ୍ରଭୁଙ୍କର ମଙ୍ଗଳମ ନାସିକା କ୍ଷେତ୍ର ବୁଧ ଅଧର ବୋଛ। ମାନେ ନାକ ହେଲା ମହାପ୍ରଭୁଙ୍କର ମଙ୍ଗଳ, ମଙ୍ଗଳ କୁହାଯାଏ। ଆଉ ଯଦି ଅଧର ଯଦି କୁହାଯାଏ, ଅଧରଙ୍କୁ ବୁଧ କୁହାଯାଏ। ତେଣୁକରି ମହାପ୍ରଭୁ ପ୍ରତ୍ୟେକ ଦିନ ଏଇଟା ପରିଧାନ କରନ୍ତି ନାକ ଉପରେ। ତ ନବଗ୍ରହ ମହାପ୍ରଭୁଙ୍କର ଶ୍ରୀମୁଖ ମଣ୍ଡଳରେ ଅଛି। ନିହାତି ଭାବରେ ପୂର୍ଣ୍ଣ ଭିଡ଼ିଓ ଆମେ ପରେ ଜାଣିବା, ଶ୍ରୀମୁଖରେ କେଉଁ କେଉଁ ଜାଗାରେ ମହାପ୍ରଭୁ ନବଗ୍ରହକୁ ସ୍ଥାନ ଦେଇଛନ୍ତି। ନିହାତି ଭାବରେ ଆକୁ କୁହାଯାଏ ଝୁମ୍ପା। ମହାପ୍ରଭୁଙ୍କ ନାକରେ ଇଏ ପରିଧାନ କରିଥାନ୍ତି। ତେଣୁକରି ଆକୁ ଦର୍ଶନ କରନ୍ତୁ। ମୁଁ ଭାବିଲି ଆପଣଙ୍କ ସାମ୍ନାରେ ଇଏ ପ୍ରସ୍ତୁତ କରିବି ଆଉ ଆପଣ ଦର୍ଶନ କରି କୋଟି ଅର୍ଜନ କରିବେ ନିହାତି ଭାବରେ।